ಸ್ಪೀಕರ್ ಮೋಹನ ಉದಯ್ ಕುಮಾರ್ ಬೈಡ, ಒಬ್ಬರು ಒಡಿಶಾ ಭದ್ರಕ್ ಜಿಲ್ಲಾ ಆಶುಪುರ ಬ್ಲಾಕ್ ಲೋಗಡಗ. ମୁଁ ବର୍ତ୍ତମାନ ଦୁହାକତାରେ ଅଛି, ଏରାଉଣ୍ଡ 11-12 ବର୍ଷ ହେବ. ଆଉ ବର୍ତ୍ତମାନ ତ ଆପଣ ଜାଣିଛନ୍ତି କରୋନା ଭାଇରସ୍ କ'ଣ ଭଳି ପ୍ରଭାବ କରି ଚାଲିଛି, କେତେ ଲୋକ ଏଥିରେ ମରିଗଲେଣି. ତେଣୁକରି ମୋର ଆପଣଙ୍କୁ ଗୋଟେ ଛୁଟିଆ ଅନୁରୋଧ, ଛୁଟିଆ ବିନତି ମୁଁ କରୁଛି, ଯିଏକି ଆପଣ ଇଣ୍ଡିଆରେ ଯେଉଁମାନେ ଯେଇଠି ଅଛନ୍ତି ଭଲରେ ଥାଆନ୍ତୁ. ଅଯଥାରେ ଆମକୁ ହଇରାଣ ହେଉଛି, ଆମେ ଖାଇବାକୁ ପାଉନାହୁଁ, ଆମେ ଆମ ଘରକୁ ଯିମୁ, ସେଇଟା ଆପଣ ଭୁଲ କରୁଛନ୍ତି. ଆପଣ ଯଦି ବା ଯିବେ, ଗ୍ୟାରେଣ୍ଟି ନାହିଁ ଯେ କି ଆପଣ ସୁରକ୍ଷିତ ପହଞ୍ଚିପାରିବେ. ଯଦି ଜଣେ ସଂକ୍ରମିତ ଲୋକ ସଂସ୍ପର୍ଶରେ ଆସିବେ ଆପଣ ବି ସଂକ୍ରମିତ ହୋଇପାରନ୍ତି. ତେଣୁକରି ଆପଣଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଆପଣ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ. ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଦୁହାକତାରେ ଅଛି, ଏଠିକାର ରାସ୍ତା ବି ପୁରା ସୁନସାନ, ଆଉ ପୁରା ଏଠି ସମସ୍ତେ ଲକଡାଉନର ନିୟମ ପାଳନ କରୁଛନ୍ତି. ଆଉ ଆମେ ବି ଇଣ୍ଡିଆନ ହୋଇକି ଆମେ ବି ଲକଡାଉନ ନିୟମକୁ ପାଳନ କରିବା ଉଚିତ, କାହିଁକି ଆମେ ସରକାରଙ୍କୁ ଅବମାନନ କରିବା. ତେଣୁକରି ଆପଣ ମୋର ଏଇ ଛୁଟିଆ ବିନୀତ ଅନୁରୋଧଟି ପାଳନ କରନ୍ତୁ. ଧନ୍ୟବାଦ।